ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଥିଲୁ ଗଡ଼ସାହି ବାଲିଆପାଳରେ ଥିବା ରାହାସ ମେଳାରେ ବୁଲିବା ପାଇଁ। ତ ରାସ୍ତାରେ ଆମେ ଯାଉଥିଲା ବେଳେ ବହୁତ ସୁନ୍ଦର କାରୁକାର୍ଯ୍ୟ ତାଙ୍କର ହୋଇଥିଲା। ତ ଆଗକୁ ଚାଲିଥିଲେ ଦେଖିବା ମେଳାଟି କେମିତି, ଆଜି ବୁଲିବା ପାଇଁ ଆସିଥିଲେ, ଦେଖିବା କେମିତି ମେଳାଟି ଚାଲିଛି। ପ୍ରଥମେ ଆସିଲା ପରେ ଭଗବାନ ବିଷ୍ଣୁଙ୍କ ଦଶ ଅବତାର ଦେଖିଥିଲେ, କଳ୍କୀ ଅବତାର, ବୁଦ୍ଧ ଅବତାର, ବଳରାମ ଅବତାର, ରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ନରସିଂହ ଅବତାର, ବରାହ ଅବତାର, ମୀନ ଅବତାର, ଏମିତି ଭଳିକି ଭଳି ତାଙ୍କର ଯେଉଁ ଦଶ ଅବତାର ଥିଲା ସେଇଟା ଆମେ ଦେଖିଥିଲୁ ପ୍ରଥମେ। ପରେ ଆମେ ସବୁ କେମିତି କାରୁକାର୍ଯ୍ୟ ହେଇଥିଲା ବୁଲିକି ଦେଖିଥିଲୁ। ଦେଖିଲା ପରେ ଆମେ ପୁଣି ମେଳା ଭିତରକୁ ଯାଇଥିଲୁ, କେମିତି ମେଳା ଅଛି ଦେଖିଥିଲୁ, ମେଳାରେ କ'ଣ ଦୋକାନ ବାଡ଼ି ଅଛି ସବୁ ବୁଲିକି ଦେଖେଇଥିଲୁ। ଭଗବାନ ବିଷ୍ଣୁଙ୍କ ଦଶ ଅବତାର ମଧ୍ୟ ଶ୍ରୀକୃଷ୍ଣ ଲୀଳା ବହୁତ ଭାବରେ ସୁନ୍ଦର ଭାବରେ ସେମାନେ ଏ ବର୍ଷ ନୂଆ କରି କରେଇଛନ୍ତି, ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ଭଗବାନ ବିଷ୍ଣୁଙ୍କର ଏଠି ସବୁ ଅବତାର ଅଛି, ଦେଖନ୍ତୁ ସେ କେମିତି ବାଲ୍ୟକାଳରେ କେମିତି ଲୀଳା କରିଥିଲେ ସବୁ ମଧ୍ୟ ଆପଣ ଦେଖିପାରିବେ। ଏହିସବୁ ମେଳାରେ ବହୁତ ସୁନ୍ଦର ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଯେଉଁ କ'ଣ କ'ଣ ହେଇଥିଲା ସବୁ ଦେଖନ୍ତୁ ସେମାନେ କରିଛନ୍ତି, ବହୁତ ଭଲ କରିଛନ୍ତି। ଜନ୍ମ ପାଖରୁ କେମିତି ଭଗବାନଙ୍କ ଲୀଳାଖେଳା ସବୁ ହେଇଛି ଏଠାରେ। ଲାଷ୍ଟ ସେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ହେଇଛି। ପରେ ସେଲ୍ଫି ପଏଣ୍ଟର ବହୁତ ଭିଡ଼ ଲାଗିଥିଲା, ସେଠି ବହୁତ ଲୋକ ମଧ୍ୟ ଛିଡ଼ା ହେଇଥିଲେ, ସେଲ୍ଫି ନେବାରେ ସବୁ ବ୍ୟସ୍ତ ଥିଲେ। ଦେଖନ୍ତୁ କେମିତି ସବୁ ଛୋଟ ପିଲା ମଧ୍ୟ ଏନ୍ଜୟ କରୁଛନ୍ତି ମେଳାଟିକୁ। ଦେଖନ୍ତୁ କେମିତି ସବୁ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କାରୁକାର୍ଯ୍ୟଟି ବହୁତ ଭଲ ହୋଇଛି, ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ଆସିଥିଲେ ଏଇ ମେଳାକୁ, ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ବହୁତ ସୁନ୍ଦର। ବହୁତ ଲୋକ ଆସିଛନ୍ତି ମଧ୍ୟ, ବହୁତ ଭିଡ଼ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ସେଲ୍ଫି ପଏଣ୍ଟରେ ବି ମଧ୍ୟ ବହୁତ ଭିଡ଼ ଲାଗିଛି। ଦେଖନ୍ତୁ କେମିତି ଲୋକମାନଙ୍କ ଗହଳି ଲାଗିଛି, ବହୁତ ଭଲ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି। ବର୍ତ୍ତମାନ ଆମେ ମେଳାକୁ ଆସିଥିଲୁ, ମେଳାରେ ଦେଖନ୍ତୁ କେମିତି ଦୋକାନ ବାଡ଼ି କେମିତି ଷ୍ଟଲ୍ ଲାଗିଛି, ବହୁତ ଭିଡ଼ ଲାଗିଛି। ଫାଷ୍ଟଫୁଡ଼ ଦୋକାନରେ ବି ବହୁତ ବହୁତ ଭିଡ଼ ଲାଗିଛି। ମେଳା ଭିତରେ ମଧ୍ୟ ଫାଷ୍ଟଫୁଡ଼ ଦୋକାନ ଆଉ ସବୁ ଭଳିକି ଭଳି ଦୋକାନ ମଧ୍ୟ ଅଛି। ଦେଖନ୍ତୁ କେମିତି ସବୁ ବୁଲିବା ପାଇଁ ଆସିଥିଲେ, ବହୁତ ଭଲ ଲାଗୁଛି। ବହୁତ ଗହଳି ମଧ୍ୟ ହୋଇଥିଲା ଆଜି, ଯେହେତୁ ବହୁତ ଦିନ ପରେ ଗୋଟେ ମେଳା ବସିଛି, ତ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଦେଖନ୍ତୁ କେମିତି ମଧ୍ୟ ମିଠା ଦୋକାନ ବା ଖାଇବା ଦୋକାନର ପସରା ମିଳୁଛି, ଦେଖନ୍ତୁ ଭଳିକି ଭଳି ବହୁତ ସୁନ୍ଦର ଲାଗୁଛି। ବହୁତ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ ବ୍ୟବସ୍ଥା ଥିଲା, ଦେଖନ୍ତୁ କେମିତି ତାଙ୍କର ଷ୍ଟେଜ୍ ଶୋ ବି ହେଇଥିଲା। ମନୋରମା ଦୋକାନ ହୁଅନ୍ତୁ ବା ସବୁ ଷ୍ଟଲ୍ ହୁଅନ୍ତୁ, ଦେଖନ୍ତୁ କେମିତି ଷ୍ଟେସନାରୀ ଦୋକାନ ହୁଅନ୍ତୁ, ସବୁଠୁ ବହୁତ ଭଲ ଲାଗୁଥିଲା। ଲୋକମାନେ ବହୁତ ଦେଖନ୍ତୁ ଥଣ୍ଡା ବି ମଧ୍ୟ କମ୍ ଥିଲା, ତ ଲୋକମାନେ ବି ବହୁତ ଆସିଥିଲେ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ବହୁତ ଭଲ ଖେଳଣା ମଧ୍ୟ, ଖେଳଣା ବା ଦୋକାନ ଯେଉଁ ସବୁ ଅଛି ଷ୍ଟଲ୍, ସେ ବି ବହୁତ ଭଲ ସବୁ ଆସିଥିଲେ। ଦେଖନ୍ତୁ ନୂଆ ପ୍ରଥମ କରି ଯେହେତୁ ମେଳାଟି ହେଉଛି, ତ ବହୁତ ଭଲ ଲାଗୁଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ଗଡ଼ସାହି ବାଲିଆପାଳ ଏଇ ମେଳାଟି ବସିଛି, ଦେଖନ୍ତୁ। ଇଏ ଗୋଟିଏ ମୋର ଛୋଟ ମିନି ବ୍ଲଗ୍ସ, ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏହା କେମିତି ଅଛି। ଦେଖନ୍ତୁ କେମିତି ସବୁ ଲୋକଙ୍କ ଗହଳି ଲାଗିଛି। ଦୋକାନ ବଜାରରେ ବହୁତ ବହୁତ ଭିଡ଼ ଅଛି, ବହୁତ ବହୁତ ଭଲ ଜିନିଷ ଅଛି। ଦେଖନ୍ତୁ ବହୁତ ଲୋକ ମଧ୍ୟ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଖେଳନା ଦୋଳି ବା ବହୁ ସବୁ ଦୋଳି ଖେଳନା ସବୁ ପଡ଼ିଛି ଏଠାରେ, ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ ଛୋଟ ଛୁଆମାନେ କେମିତି ଖୁସିରେ ସବୁ ଖେଳୁଛନ୍ତି। ଦେଖନ୍ତୁ ଚକ୍ରି ବା ସବୁ ଯେଉଁ ସବୁ ଛୋଟ ଛୁଆମାନଙ୍କର ଷ୍ଟଲ୍ ମଧ୍ୟ ଅଛି। ଦେଖନ୍ତୁ କେମିତି ସବୁ ଖେଳନା ଖେଳୁଛନ୍ତି। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଏଠାରେ ମଧ୍ୟ ପସରା ମିଳିଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଷ୍ଟେଜ୍ ଶୋର ବ୍ୟବସ୍ଥା ଥିଲା। ଦେଖନ୍ତୁ ସିଙ୍ଗର କେମିତି ଡ୍ୟାନ୍ସ କରୁଛନ୍ତି। ଷ୍ଟେଜ୍ ଶୋର ବ୍ୟବସ୍ଥା ଥିଲା କେମିତି, ଦେଖନ୍ତୁ ଷ୍ଟେଜ୍ ଶୋ ଚାଲିଛି ମଧ୍ୟ। ବହୁତ ଭଲ ସୁନ୍ଦର ଆୟୋଜନ ମଧ୍ୟ ହୋଇଛି। ବହୁତ ଲୋକଙ୍କ ଗହଳି ଚାଲିଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେମିତି ଷ୍ଟେଜ୍ ଶୋର ବ୍ୟବସ୍ଥା ଅଛି ବା କୌଣସି ଇଏ ନାହିଁ। ଯେହେତୁ ନୂଆ ମେଳାଟି ବସିଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ମଧ୍ୟ ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗୁଛି ମେଳାଟି। ଷ୍ଟେଜ୍ ଶୋର ବ୍ୟବସ୍ଥା ଦେଖନ୍ତୁ କେମିତି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଷ୍ଟେଜ୍ ଶୋ ପରେ ଲାଷ୍ଟ ମେଳା ବୁଲି ଆସିଥିଲୁ, ତ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଆସି ମେଳାକୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଲେଡ଼ିଜ୍ ଜିନିଷ ହଉ ବା ଜେଣ୍ଟସ୍ ହଉ, ସବୁ ବହୁତ ସୁନ୍ଦର ସୁନ୍ଦର ମେଳାରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ କେମିତି ଭଳିକି ଭଳି ଜିନିଷ ଅଛି। ଦେଖନ୍ତୁ ବହୁତ ସୁନ୍ଦର, ବହୁତ ମେଳାଟି ବହୁତ ଭଲ ଲାଗୁଛି। ତ ଆପଣମାନେ ଆସନ୍ତୁ। ରହିନି, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ।